हेलो गाइज मु दासगर झियो मिकी मु मोर छोट दुनिया को आपनको स्वागत करुची। आज होची पंचुक। पंचुक होची 5 दिन। आज होची पंचुकर लास्ट दिन। आज कंक होची मु आपनको देखैबी। बाय बाय। हाय गाइज मु सकाळ 3 उठी रेडी हो सारिणी। लेट्स गो। देखनी देखा होची नाळ नदी भलिया कहूची ना चल हट। ମୁଁ ହଉଛି ଏତେ ସୁନ୍ଦର ଦେଖାଉଛି ତୁ କହୁଛୁ ନାଳ ନଦୀ ଭଳିଆ ଦେଖାଉଛି ଦିସ୍ ଇଜ ନଟ୍। ତୁ ଟେ ପାଳେ ଘୁଷୁରୀ ଭଳିଆ ଦେଖାଉଛୁ। ତାପରେ ଆମେ ଦି ବିଲେଇ ଖୁପୁରା ଖୁପୁରି ଲାଗି ସାରିଲା ପରେ ନେକ୍ସଟ ଆମେ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ତ ଆପଣ ଦେଖିପାରୁଥିବେ ଜାନୁଗଞ୍ଜ ଘାଟ ପାଖରେ କେତେ ଭିଡ଼, କେତେ ସବୁ ଆସିକି ଡଙ୍ଗା ଭସଉଛନ୍ତି। ଆମେ ଡଙ୍ଗା ଭସେଇ ସାରିଲୁଣି। ତାପରେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଗଲୁ, ହନୁମାନ ମନ୍ଦିର। ତାପରେ ମାମା କଲ୍ କରି ପଚାରୁଛନ୍ତି ଆରେ ମା ତୁ ଡଙ୍ଗା ଭସେଇ ସାରିଲୁଣି? ସେଥିପାଇଁ ଆମ ଦିଦି କଥା ହଉଛନ୍ତି ତାର ଫୋନରେ। ମୁଁ ମୋର ବ୍ଲଗ ବନେଇବାରେ ଲାଗିଛି। ତାପରେ ଦିଦି କି ପଚାରିଲି, ଦିଦି କହୁଛି ମୁଁ ତ ଯୋଉ ଏତେ ସୁନ୍ଦର ସିଏ ତ ଯୋଉ ବିଲେଇ ଭଳିଆ ଦେଖିତେ, ଆପଣ ମାନେ ଜଣାନ୍ତୁ ମୋ ଦିଦି କେମିତି ଦେଖିବା ପାଇଁ। ତାପରେ ରାସ୍ତା ମଜାରେ ମିଆଁ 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 ହେଇକି ଝଗଡ଼ା ଲାଗିଲୁ ଦିଦିର ମୋର। ତାପରେ ନେକ୍ସଟ ଆମେ ଡଙ୍ଗା ଭସେଇକି ବାହାରି ଆସିଲୁ ଆମ ରୁମ୍ ପାଖକୁ। ଦେଖିପାରୁଥିବୁ ଆମେ ରୁମ୍ରେ ପହଞ୍ଚିଗଲୁ। ଆପଣମାନେ ଡଙ୍ଗା ଭସେଇ ସାରିଲେଣି କି ନାଇଁ ଜଣେଇବେ।